ନମସ୍କାର। ନିଛକ ସତ କଥାର 45ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଓ ନମସ୍କାର। ଆଜି ଅଧ୍ୟାୟର ଶୀର୍ଷକ, ଆସ ସ୍ୱପ୍ନ ଦେଖିବା। ଆପଣମାନେ ସ୍ୱତଃ ପ୍ରଶ୍ନ ପଚାରିବେ ଯେ ନିଜ ପାଇଁ ସ୍ୱପ୍ନ ନା ନିଜ ପରିବାର ସ୍ୱପ୍ନ ନା ନିଜ ପୁଅ ଝିଅଙ୍କ ପାଠପଢ଼ାର ସ୍ୱପ୍ନ? ତା ବି ନୁହେଁ। ନିଜ ପୁଅ ଝିଅଙ୍କର ଚାକିରି ସ୍ୱପ୍ନ? ତା ବି ନୁହେଁ। ନିଜ ପୁଅ ଝିଅଙ୍କ ବିବାହ ଓ ତାଙ୍କ ପିଲା ଛୁଆ ହେବାର ସ୍ୱପ୍ନ? ନା। ତାହେଲେ କାହା ସ୍ୱପ୍ନ? ଆମ ଭାରତବର୍ଷ ବିକଶିତ ହେବାର ସ୍ୱପ୍ନ। ଆମ ଦେଶ 1947 ମସିହାରେ ସ୍ୱାଧୀନ ହେଲା। ଆମେ ସମ୍ବିଧାନ ଦ୍ୱାରା ଅଧିକାର ସବୁ ପାଇଲୁ। କେବଳ ଗୋଟିଏ ରାଜନୈତିକ ଅଧିକାରଟି ଆମର ଏବେ ଆମେ ସାବ୍ୟସ୍ତ କରିପାରିଛୁ, ତାହାକୁ ଉପଭୋଗ କରୁଛୁ। ଏ ପର୍ଯ୍ୟନ୍ତ ଯାଇ ସାମାଜିକ ଅଧିକାର, ସାଂସ୍କୃତିକ ଅଧିକାର, ଅର୍ଥନୈତିକ ଅଧିକାର ଅଳ୍ପ ବହୁତ ପାଇଛୁ ସିନା, ପୂର୍ଣ୍ଣତଃ ପାଇନାହୁଁ। ତାହେଲେ କେମିତି ପାଇପାରିବା? ନା, କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ 2047 ସୁଦ୍ଧା ଯେତେବେଳେ ଭାରତ କ'ଣ ପାଳନ କରିବ? ଶତବାର୍ଷିକୀ ପାଳନ କରିବ, ସ୍ୱାଧୀନତାର ଶତବାର୍ଷିକୀ, ସେତିବେଳେ ଭାରତ ଏକ ବିକଶିତ ରାଷ୍ଟ୍ର ହେଇଥିବ। ତାହେଲେ କ'ଣ ଖାଲି କଥାରେ ଆମେମାନେ କହିଦେଲେ ବିକଶିତ ହେଇଯିବ କି? ନା, ଆମକୁ ଆଜିଠାରୁ ଆଉ ରହିଲା 21 ବର୍ଷ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆମକୁ ସ୍ୱପ୍ନ ଦେଖିବାକୁ ପଡ଼ିବ। କଲାମଙ୍କ ଭାଷାରେ ସ୍ୱପ୍ନ ଦେଖିବା, ରାତିର ସ୍ୱପ୍ନ ଦେଖିବା, ଦେଖିବା ନାହିଁ, ଶୋଇକିରି ସ୍ୱପ୍ନ ଦେଖିବା ନାହିଁ। ଯେଉଁ ସ୍ୱପ୍ନ ଦିନରେ ଦେଖାଯାଏ ତାହା ସମ୍ଭବ ହୁଏ, ସଫଳ ହୁଏ। ଜାଗ୍ରତ ଦେଖାଯାଏ ତାହା ସଫଳ ହୁଏ। ତାହେଲେ ସେମିତି ଏକ ସ୍ୱପ୍ନ ଦେଖିବା ଯିଏ ଆମକୁ ଶୁଆଇ ଦେବ ନାହିଁ, ସବୁବେଳେ ଆମକୁ ଜାଗରୁକ କରି ରଖିବ, ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସବୁବେଳେ ଆମକୁ ଜାଗରୁକ କରିବ। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ମୁନି ଋଷିମାନେ ଯେମିତି ସାଧନା କରୁଥିଲେ। ସାଧନା କଲେ କ'ଣ ବୁଝ? ଆମେ କ'ଣ ବୁଝୁ ସାଧନା ମାନେ? ଯେଉଁ କାର୍ଯ୍ୟ ଅନବରତ ଭାବେ ଏକକ ଧାରାରେ କରାଯାଏ, ତାକୁ ଆମେ ସାଧନା କହୁ। ତାହେଲେ ସେଇ ନିର୍ଦ୍ଦିଷ୍ଟ ସ୍ୱପ୍ନକୁ ଦେଖି, ସେ ସ୍ୱପ୍ନ ହେଉଛି ବିକଶିତ ରାଷ୍ଟ୍ରର ସ୍ୱପ୍ନ ଦେଖି ଆଜିଠାରୁ ଆମେ ଯଦି ଅହରହ ସଂଗ୍ରାମ କରିବା, କଠିନ ପରିଶ୍ରମ କରିବା, ତାହେଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତାହେଲେ ଆଜିର ଦିନରେ, ଆଜିର ମହନୀୟ ଦିନରେ ଆମେ ଭାରତବର୍ଷର ବୁଦ୍ଧିଜୀବୀ, ଶିକ୍ଷାବିତ୍, ଆଇନଜୀବୀ, ଛାତ୍ର ସଂଗୋଷ୍ଠୀ, ଯୁବ ସଂଗୋଷ୍ଠୀକୁ ଆହ୍ୱାନ କରୁଛୁ, ହେ ଭାଇମାନେ, ସମସ୍ତେ ଆସ, ଏକ ମନ ଏକ ପ୍ରାଣ ହୋଇ ହାତରେ ହାତ ଛନ୍ଦି, ପାଦରେ ପାଦ ଛନ୍ଦି ଆଗକୁ ବଢ଼ିବା ଏବଂ 2047 ମସିହାରେ ପୃଥିବୀବାସୀ ଦେଖେଇଦେବା ଭାରତ ଏକ ବିକଶିତ ରାଷ୍ଟ୍ର। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।